নমস্কাৰ জয়গন্নাথ আজি গোটেই সুন্দৰ গপ ভিন্ন ধৰণৰ গপ সম্পূৰ্ণ শুনিব মনদে শুনিব নিশ্চিত ভাল লাগিব গপটি গপৰ না হ'ল মানসিকতা মানসিকতা গপটি এমি যদুবাবু ବୟସ ଅଶୀ ସରିକି ଏବେବି କର୍ମଚଞ୍ଚଳ ଏବଂ ରୋଜଗାରକ୍ଷମ ଘରେ ପ୍ରାୟ ସମସ୍ତେ ଉଣା ଅଧିକେ ରୋଜଗାରିଆ ତେଣୁ ସେ ଯାହା ରୋଜଗାର କରନ୍ତି ସେସବୁ ଟଙ୍କା ପଇସାକୁ ଏକ ଝୁଲିରେ ପୁରାଇ ସିନ୍ଦୁକରି ରଖନ୍ତି ଯଦୁବାବୁ ଘର ଖଞ୍ଜାର ବାଡ଼ିପଟକୁ ଥିବା ଏକ ସାଲିକିଆ ଘରର ଗୋଟିଏ ବଖରାରେ ଶୁଆବସା କରନ୍ତି ଘର ଖଞ୍ଜାରେ ପରିବାରର ଅନ୍ୟ ସଦସ୍ୟ ରୁହନ୍ତି ସିନ୍ଦୁକଟା ତାଙ୍କ ଶୋଇବା ଖଟର ମୁଣ୍ଡ ପାଖରେ ରହିଥାଏ ତାଙ୍କର ଯାବତୀୟ ଜିନିଷପତ୍ର ଏବଂ ସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ଦେହରେ ଥିବା ଅଳଙ୍କାର ଗୁଡ଼ିକ ମଧ୍ୟ ସେହି ସିନ୍ଦୁକରେ ଥାଏ କେହି ଘର ପାଖର ଠାଉରିଆ ଯଦୁବାବୁ ରାତିରେ ନଥିବା ଜାଣି ଘର ତାଲା ଭାଙ୍ଗି ସିନ୍ଦୁକ ତାଡ଼ି ପଇସାପତ୍ର ସହ ଆଳି ଅଳଙ୍କାର ସବୁ ନେଇଯାଇଥାଏ ତା ପରଦିନ ଏ ଖବର ଗାଁରେ ହାଲ୍ଲା ପଡ଼ିଗଲା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଥାନ୍ତି କେହି କେହି କହୁଥାନ୍ତି ବଡ଼ ବେଦାୟିତ୍ୱ ବୁଢ଼ାଟା ଘର ଖଞ୍ଜାରେ ସିନ୍ଦୁକୋଟା ନ ରଖି ପଟିକିଆ ଘରେ ରଖୁଥିଲା କାହିଁକି ଏତେଗୁଡ଼ା ପଇସା ଘରେ ନ ରଖି ଯଦି ବ୍ୟାଙ୍କରେ ରଖିଥାନ୍ତା ଏ ଅବସ୍ଥା ଭୋଗିଥାନ୍ତା କି ଚୋରଙ୍କ ପାଇଁ ଥୁଆ ହୋଇଥିଲା ଚୋର ନେଲେ ଚିନ୍ତା କରିବାର କ'ଣ ଅଛି ଆଉ କେହି କେହି କହୁଥାନ୍ତି ଠକ ଧନ ଚୋରି ହେବନି ତ ଆଉ କ'ଣ ହେବ ଠକି ଠକି ଆଣିଥିଲା ବୋଲି ତ ଚୋରି ହେଲା କାହିଁ ଆମ ଧନ ପଦାରେ ପଡ଼ିଛି କେହି ହେଲେ ତ ଦିନେ ହାତ ମାରୁନାହାନ୍ତି କେହି କେହି କହୁଥାନ୍ତି ବୁଢ଼ାଟା ତାର କ'ଣ ଧନ ପ୍ରତି ଏତେ ଲୋଭ ସଞ୍ଚୟ କରୁଥିଲା କ'ଣ ଦଣ୍ଡାକୁ ସାଙ୍ଗରେ ନେଇଯାଇଥାନ୍ତା କିନ୍ତୁ ଯଦୁବାବୁ ଜାଣନ୍ତି ସେ କେତେ କଷ୍ଟରେ ପଇସା ରୋଜଗାର କରିଛନ୍ତି ଏବଂ କେଉଁ କାମରେ ଲଗାଇଥାନ୍ତେ ଏସବୁ ବିଦ୍ରୁପ ଭରା କଥା ଶୁଣି ତାଙ୍କ ମନରେ କୋହ ଓ ବିଦ୍ରୋହ ସୃଷ୍ଟି ହୋଇଥାଏ ହେଲେ କିଛି କରିବାର ଉପାୟ ନାହିଁ ସବୁ ଶୁଣି ସହି ଦାନ୍ତ କାମୁଡ଼ି ରହିବାକୁ ବାଧ୍ୟ ହେଉଥାନ୍ତି କେହି ବି ଜଣେ ଚୋରକୁ କିମ୍ବା ଚୋରି କରିବାକୁ ଖରାପ କହୁନଥାନ୍ତି ସମସ୍ତେ କିନ୍ତୁ ଚୋରି ଯାଇଥିବା ଲୋକଟିର ଦୋଷ ଦୁର୍ଗୁଣକୁ তর্জমা করি ব্যস্ত এমতি কিছু দিন বিতি যাইছি সেই লোক মানুষ বড় কুহলিয়া লোকনাথবাবুঙ্ পুয় বাঘর হয়ে থাকে জানি যৌতুক হিসাবে ভাল আলি অলঙ্কার প্রায় পনেরো দিন পরে ডকায়াত তা ঘরে পশি তা পুব এবং অন্য মানুষ মারণা দেখাই বাঁধি পকাই গডরেজ চাবি নিয়ে ପଇସାପତ୍ର ଆଳି ଅଳଙ୍କାର ସବୁକୁ ଲୁଟ୍ କରି ନେଇଗଲେ ରାତି ପାହିଲା ପରେ ଗାଁ ଲୋକମାନେ ଖବର ପାଇ ସେମାନଙ୍କୁ ବନ୍ଧନରୁ ମୁକ୍ତ କଲେ ଲୋକନାଥ ବାବୁ ଧୈର୍ଯ୍ୟରା ହୋଇ କାନ୍ଦବୋବାଳି କରୁଥାନ୍ତି ଏବଂ ବାଉଳି ଚାଳି ହୋଇ କହୁଥାନ୍ତି ମୋର ତ ସବୁ କଳାକନା ବୁଲିଗଲା ମୁଁ ବଞ୍ଚିବି କେମିତି ଲୋକମାନେ ତାଙ୍କୁ ସାନ୍ତନା ଦେଉଥାନ୍ତି କହୁଥାନ୍ତି ଆରେ ଜୀବନ ତ ବଞ୍ଚିଗଲା ଜୀବନ ଥିଲେ କେତେ ଧନ ଆସିବ ଭଗବାନ ବଡ଼ ଲୋକ তুমমানক জীৱন বঞ্চাইদেহ মন দুখ কৰি ধৈৰ্য ৰাণ ধন আ ঠিক এই সময়ৰে জনে স্পষ্টবাদী যুৱক ভিড আড়েই ঘৰ ভিতৰক পচি গলে কয়ে লোকনাথ বাবু তুমি তুম সৎ অৰ্জিত ধন খুব দায়িত্ব অসহকাৰে ৰখি ল'লে চোৰি হ'ল কাংকি চীলে চ'ৰ মানে এই ধনকুৰা ନିଶ୍ଚିତ ଭାବରେ ସତ୍କାର୍ଯ୍ୟରେ ଲଗାଇବେ ଯଦୁବାବୁଙ୍କ ଭଳି ଠକ ଧନ ନୁହେଁ ତ ଏତେ ବ୍ୟସ୍ତ ବିବ୍ରତ ହେବାର କ'ଣ ଅଛି ସେତେବେଳେ ଲୋକନାଥ ବାବୁଙ୍କ ମୁଣ୍ଡରେ ପଶିଲା ପ୍ରକୃତରେ ଯାହାର ଧନ ଚୋରି ହୋଇଥିବ ସେ କେତେ କଷ୍ଟ ଅନୁଭବ କରୁଥିବ ଯାହା ବର୍ତ୍ତମାନେ ମୁଁ ଅଙ୍ଗେ ଅଙ୍ଗେ ନିଭଉଛି ଯେଉଁ ପ୍ରକାର ଧନ ହେଉ ଚୋରି କରିବା ଏକ ଖରାପ କାମ ଏବଂ ଚୋରମାନେ সদা স্বদা ঘৃণাৰ পাত্ৰ আমি সমসে একত্ৰ হৈ চোৰ মানৰ মুকাবিলা কৰিব এবাৰ কা বিলম্বন কৰি থানাৰে এতল দে গপটি মোৰ ৰেডি শেষ হ'ল আশা কৰোঁ নিশ্চিত হৃদয়ক ছুই থাকি হৃদয়ক ছুই থায় গপটি লাইক কমেণ্ট সেয়াৰ কৰিব সৈতে মোৰ চানেলটি সবসক্ৰাইব কৰিব বুলি আশা ৰন্য়বাদ নমস্কাৰ